ସାଙ୍ଗମାନେ, କେମିତି ଅଛ? ଭଲ ଅଛ? ଖାଇଛ ଆଜି? କ'ଣ ଖାଇଛ? ଡାଲି, ଭାତ, ତରକାରୀ। ହଉ, ଠିକ୍ ଅଛି, ଖାଇଛ ତ। ଆଜି ଆମେ ଗୋଟେ ଗପ ଶୁଣିବା, ଛେଳି ଓ ମଣିଷ। ଛେଳି ଓ ମଣିଷ। ଛେଳି ଦିନେ ଚରିବାକୁ ଯାଇଥିଲା। ମଣିଷ ସେଇ ବାଟରେ ଯାଉଥିଲା। ମଣିଷଟି ଭୋକ ଲାଗୁଥିଲା। ସେ ଖାଇବ ବୋଲି ତୀର ଓ ସର ଆଣିଥିଲା। ସେ ସେ ମଣିଷଟିଏ ଛେଳିଟିକୁ ଦେଖିଦେଲା। ଛେଳିଟିକୁ ସର ମାରି ମାରିଦେଲା। ଛେଳିଟିର ଛୁଆ ଦୁଇଟା ଥିଲେ। ଛେଳି ଛୁଆ ଦୁଇଟା ସେତେବେଳକୁ ବଡ଼ ହୋଇସାରିଥିଲେ। ଛେଳି ଛୁଆ ଦୁଇଟା ସେ ମଣିଷକୁ କହିଥିଲେ, ଆମର ମୋ ମାଆକୁ ମାର ନାହିଁ, ମୋ ମାଆକୁ ମାର ନାହିଁ। ମୋ ମା ମରିଗଲେ ଆମ କାହା କତିରୁ କ୍ଷୀର ଖାଇପାରିବୁନି, ଆମେ ଖାଇପାରିବୁନି, ଆମ ଚରିତେ ଯାଇପାରିବୁନି। ଚରିତେ ଗଲେ ଆମେ ମାରିଦେବ କିଏ? ମାଆକୁ ମାରନି। ସେଇଠୁ ଲୋକଟି ସେ ମାରିଲାନି। ସିଏ ଗୋଟେ ହରିଣ ପାଖକୁ ନେଇଗଲା। ହରିଣ ଟିକେ ଶିକାର କରି ସେ ଖାଇଦେଲା।